ଯେଉଁମାନେ ପ୍ରକୃତି ଗୁଣରେ ଇନ୍ଦ୍ରିୟ ଓ ବିଷାଦୀ ସୁଖରେ ଆସକ୍ତ ସେପରି ମନ୍ଦବୁଦ୍ଧି ତତ୍ତ୍ୱଜ୍ଞାନ ଦେଖାଯାଏ ନାହିଁ, ତେଣୁ ତାର ମୋକ୍ଷ ହୁଏ ନାହିଁ। ତେଣୁକରି ତୁମ୍ଭେ ଆତ୍ମଜ୍ଞାନରେ ମନ ଦେଇ ଯାହା କର, ତା ସବୁକୁ ମୋତେ ସମର୍ପି ମାୟା ତ୍ୟାଗ କରି ଯୁଦ୍ଧ କର। ଏହାର ଅର୍ଥ ହେଉଛି ଯେ ଯେଉଁମାନେ ପ୍ରକୃତିର ଗୁଣରେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେମାନଙ୍କୁ କେବେ ବି ମୋକ୍ଷ ପ୍ରାପ୍ତ ହୁଏ ନାହିଁ। ଆଉ ଏଥିରେ କୁହାଯାଇଛି, ତେଣୁକରି ତୁମ୍ଭେ ଆତ୍ମଜ୍ଞାନ ମନ ଦେଇ ଯାହା କର, ତାକୁ ମୋତେ ସମର୍ପଣ କରିଦିଅ। ଏଥିରେ ଯାହା କିଛି ବି ତମେ କର, ଯାହା କିଛି ବି ଯେକୌଣସି ପ୍ରକାରର କର୍ମ କର, ତାକୁ ସହକାର ଆତ୍ମାର 100ରୁ 110% ଦେଇକି ସେ ସତ୍କର୍ମ କର। କର୍ମ କରିକି ସେ ଫଳ ଚିନ୍ତା ନ କରି ସେ କର୍ମକୁ ମୋତେ ସମର୍ପଣ କରିଦିଅ। ତା ଯାହା ଫଳ ହେବ ତା ଫଳ ମୁଁ ନିର୍ଣ୍ଣୟ କରିବି। ତମ ହିସାବରେ କିଛି ନାହିଁ। ତମ କର୍ମ କଲେ କି ନ କଲେ ସେଥିରେ କୌଣସି ବି ହିସାବ ହିଁ ନଥାଏ। ତ ଏ ଭଗବତ ଗୀତାରେ ହିଁ ଅଛି। ତାର ଅର୍ଥ ଏହିପରି ଅଛି କିଛି। ଭଲ ମନ୍ଦ ବିଚାର ଜ୍ଞାନ ଥିଲେ ସୁଦ୍ଧା ଯେ ପ୍ରକୃତିର ବଶରେ ବଶ ହୋଇ କାର୍ଯ୍ୟ କରେ, ତାକୁ ଇନ୍ଦ୍ରିୟମାନେ ଦମନ ହୁଅନ୍ତି ନାହିଁ। ତେଣୁ ସେ ଇନ୍ଦ୍ରିୟ ଦମନର ଫଳ ପାଏ ନାହିଁ। ଏହାର ଅର୍ଥ ହେଉଛି, ଭଲ ମନ୍ଦ ବିଚାର କରିବାର ଜ୍ଞାନ ଥିବ ଯାହା ପାଖରେ, ସବୁକିଛି ଜ୍ଞାନ ରଖିକି ବି ବଶରେ ବଶ ହୋଇ କାମ କରେ, ତାର ଇନ୍ଦ୍ରିୟମାନ ଦମନ ହୁଅନ୍ତି ନାହିଁ। ତାର କେବେ ବି ଇନ୍ଦ୍ରିୟ ଦମନ ହୁଏ ନାହିଁ। ଯିଏକି ସବୁକିଛି ଜାଣୁଛି, ହେଲେ ସବୁ ପ୍ରକାର କର୍ମ କରୁଛି, ହେଲେ ସେ କେବେ ନିଜର କଥାକୁ ଭୁଲି ପାରୁନାହିଁ ବା ଲୋଭ ରଖୁଛି। ସେ ଲୋଭ ରଖିକି କର୍ମ କଲେ ତାର ଇନ୍ଦ୍ରିୟ କେବେ ଦମନ ହୋଇପାରିବ ନାହିଁ। ତେଣୁ ସେ ଇନ୍ଦ୍ରିୟ ଦମନକୁ ଫଳ ଚାହିଁ ନାହିଁ। ସେ ଇନ୍ଦ୍ରିୟର କୌଣସି ବି ଫଳ ପାଏ ନାହିଁ ଇନ୍ଦ୍ରିୟ ଦମନର।